Hello my dear beautiful friends, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଉ ଆପଣମାନଙ୍କୁ ବହୁତ ସାରା thank you ଯେ ଆପଣମାନେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଆଉ ବହୁତ ଦିନ ହେଲା ମୁଁ ମୋ ଚ୍ୟାନେଲ୍ରେ କିଛି ଭିଡ଼ିଓ ଷ୍ଟୋରିଜ୍ ବଗେରା ଅପଲୋଡ଼ କରିନି, ତ ଆଜି ଆସିଛି ପୁଣି ନୂଆ ଷ୍ଟୋରି ନେଇ ଆପଣଙ୍କ ଗହଣରେ। ଯିବା ଷ୍ଟୋରିଟିକୁ ଷ୍ଟାର୍ଟ କରିବା, ଶୁଣିବା କାହାଣୀଟି କ'ଣ କେମିତି ହେଇଛି। Let's start. କାହାଣୀର ଶୀର୍ଷକ ହେଲା ତୁମେ ମୋର ପ୍ରଥମ ବର୍ଷା। ସମ୍ପୂର୍ଣ୍ଣ ଏକ ଛୋଟ ଗାଁରେ ରହୁଥିଲା। ସେଦିନେ ବର୍ଷା ପଡ଼ୁଥିଲା। 3 ବର୍ଷ ପରେ ପ୍ରଥମ ବର୍ଷାରେ ସେ ବର୍ଷାରେ ହାତ ମେଲାଇ ଆକାଶକୁ ଚାହିଁ ରହିଲା। ତାପରେ ହଠାତ୍ କେହି ଜଣେ ଛତା ତା ମୁଣ୍ଡକୁ ଉପରେ ଆଣିକି ରଖିଲା। ସମ୍ପୂର୍ଣ୍ଣ ଚାହିଁଲା, ଏକ ଛୋଟ ହସୁଥିବା ମୁହଁଟେ, ଚଷମା ପିନ୍ଧିଥିବ, କିନ୍ତୁ ଆଖିରେ ଅଜଣା ମାୟା। ସେ କହିଲା, ବର୍ଷାରେ ଭିଜିବା ଭଲ, କିନ୍ତୁ ସର୍ଦ୍ଦି ହେଲେ ମୁଁ ଔଷଧ ଦେଇପାରିବି ନାହିଁ। ସେଦିନଠାରୁ ସେମାନେ ଦିନେ ଦିନେ କଥା ହେଉଥିବା ଆରମ୍ଭ କଲେ। ବର୍ଷା ହେଲେ ସେ ଛକକୁ ଆସୁଥାଏ ଛତା ନେଇ, ସମ୍ପୂର୍ଣ୍ଣ ହସୁଥାଏ। ଏକ ଦିନ ସେ କହିଲା, ତୁମେ ଜାଣ ନା ମୋର ଜୀବନର ପ୍ରଥମ ବର୍ଷା ହେଉଛ ତୁମେ। ସମ୍ପୂର୍ଣ୍ଣ ହସି ଲାଜେଇ କହିଲା, ତାହେଲେ ମୁଁ ତ ତୁମର ଜୀବନର ଅନ୍ତିମ ଧୂପ ହେବି। ସେ ଦିନଠାରୁ ବର୍ଷା ହେଲା ସମୟରେ ଦୁଇ ଜଣ ଏକ ଛତା ତଳେ ଭିଜୁଥିଲେ। ଭିଜୁଥିଲା କେବଳ ଦୁହେଁ ନୁହେଁ, ଦୁହିଁଙ୍କ ହୃଦୟ ମଧ୍ୟ। ସେମିତି କେତେ ଦିନ ବିତିଯାଏ। ପୁଣି ସେଇ ବର୍ଷାରେ 5 ବର୍ଷ କଟିଗଲା। ସମ୍ପୂର୍ଣ୍ଣ ଏବେ ସହରର ଏକ ବ୍ୟାଙ୍କରେ କାମ କରୁଥିଲା। ଜୀବନ ଚାଲି ଯାଉଥିଲା ଶାନ୍ତିରେ, କିନ୍ତୁ ମନରେ ଥିଲା ସେଇ ଏକ ନାମ, ଅନିଶ। ସେ ବିଦେଶରେ ଯାଇଥିଲା ପଢ଼ିବାକୁ ଏବଂ ମେସେଜ୍ କଲ୍ ସବୁ ଦିନକୁ ଦିନ ହରାଇଗଲା ଯେମିତି। ବର୍ଷା ହେଲେ ସମ୍ପୂର୍ଣ୍ଣ ଆଜି ବି ଜାନଲା ଖୋଲି ଚାହୁଁଥିଲା, ମନେ ପଡ଼ୁଥିଲା ସେ ଆସିବ ଛତା ନେଇ। ସେଦିନ ବର୍ଷା ପଡ଼ୁଥିଲା। ଅଫିସରୁ ବାହାରିଲା ବେଳେ ସେ ବାହାରେ ଦେଖୁଥିଲା ଜଣେ ଛକ ଆଡ଼ୁ ଛତା ନେଇ ଦୌଡ଼ି ଆସୁଛି ଏବଂ ହସୁଛି, ସେହିପରି ଯେପରି ସେଦିନ ହେଇଥିଲା। ବର୍ଷାରେ ଭିଜୁଛ, ସର୍ଦ୍ଦି ହେଲେ ମୁଁ ଔଷଧ ଦେଇପାରିବି ନାହିଁ। ସେଇ ଏକ କଥା, ସେଇ ଆୱାଜ। ସମ୍ପୂର୍ଣ୍ଣ ଜାଣିଲା ଏହି ସ୍ୱପ୍ନ ନୁହେଁ। ତା ଆଖି ଆଖିରେ ଲୁହ ଓ ହସ ଦୁଇଟି ଏକ ସମୟରେ ବହି ଯାଉଥାଏ। ସେ କହିଲା, ତୁମେ ଫେରିଲ? ଅନିଶ ହସି କହିଲା, ମୁଁ ଯେଉଁଠି ଯାଉଥିଲି ତୁମେ ମୋ ସହିତ ଥିଲ। ବର୍ଷା ହେଲେ ମୁଁ ତୁମକୁ ଦେଖୁଥିଲି ମନରେ। ସେହି ବର୍ଷାରେ ସେମାନେ ପୁଣି ଏକ ଛତା ତଳେ ଆସି ଦୌଡ଼ିଲେ। ସମ୍ପୂର୍ଣ୍ଣା କହିଲେ, ଏବେ ତୁମେ ଯିବ ନାହିଁ, ଏଇ ବର୍ଷା ମୋ ପାଇଁ ପୁଣି ତୁମକୁ ନେଇ ଆସିଛି। ଅନିଶ ହାତ ଧରି କହିଲା, ନାହିଁ, ଏବେ ଯିବି ନାହିଁ, କାରଣ ଏବେ ମୁଁ ତୁମର ପ୍ରତ୍ୟେକ ବର୍ଷା ହେବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ଆଉ ଥରେ ଦେଖା ହେବା ଆଉ ଗୋଟେ କାହାଣୀ ସହିତ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ କରିବା ଭୁଲନ୍ତୁ ନାହିଁ। Thank you.